ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଭିତରେ ନିଜର ବଳବଟାଇ ପୁରା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଆଉ ଦାନାକୁ ନେଇ ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ସମସ୍ତଙ୍କର ହୃତ୍ପନ୍ଦନ ଧୀରେ ଧୀରେ ବଢ଼ିବାକୁ ଚାଲିଛି। ଇଏ ଆମ ସ୍ଥାନ ହେଉଛି ପର୍ଟିକୁଲାର ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ସାତପଡ଼ା ବାତ୍ୟା ଆଶ୍ରୟସ୍ଥଳୀ। ଯଦି ଆମେ କହିବା ପ୍ରଶାସନ ତରଫରୁ ଯେଉଁ ଗୁରୁତ୍ୱ ଦିଆଯାଇଛି ପ୍ରତି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ କିଭଳି ସୁରକ୍ଷାରେ ଆସିବେ, ନିଜର ଯେଉଁ ଖାଦ୍ୟ ନିଅନ୍ତୁ କି ମେଡ଼ିକାଲ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି, ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ଇଏ ଯେଉଁ ଆସିକି ଏଠାରେ ବାତ୍ୟା ଭୟରେ ନିଜର ଚାଳଘରକୁ ଛାଡ଼ି ଆସିକି ସୁରକ୍ଷିତ ପାଇଁ ପୁରା ବାତ୍ୟା ଆସି ତଳକୁ ଆସିଛନ୍ତି, କ'ଣ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ଆଜ୍ଞା, ପ୍ରଥମେ ଆପଣଙ୍କ ନାଁ? ଆଜ୍ଞା, ମୋ ନାଁ ସଦାଶିବ ଦାସ। ଆପଣଙ୍କର ଚାଳଘର? ଚାଳଘର। ବାତ୍ୟା ଭୟରେ ଆପଣ ଏଠିକି ଆସିଛନ୍ତି, ତ ପ୍ରଶାସନ ତରଫରୁ ଆପଣ ଯେଉଁ ଏଠିକି ଆସିକି ରହିଛନ୍ତି, ତ କ'ଣ ସବୁ ବ୍ୟବସ୍ଥା କରାଗଲାଣି, କ'ଣ ଖାଦ୍ୟ କ'ଣ ଦିଆଗଲାଣି, ତ ଟ୍ରିଟମେଣ୍ଟ ପାଇଁ କ'ଣ ସବୁ ମେଡ଼ିସିନ ଦିଆଯାଇଛି? ଆଜ୍ଞା, ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ତାଙ୍କର ଲୋକ ଆସିଥିଲେ, ଆସିବା ଭିତରେ ସେମାନେ ଆମକୁ ପଚାରିଲେ ଯେ ବର୍ତ୍ତମାନ ତୁମେ କେମିତି କ'ଣ ଖାଇବା କରୁଛ ଭଲମନ୍ଦ। ଆମେ କହିଲୁ ଆଜ୍ଞା, ଆମେ ଗୋଟେ ଛୋଟ ଟିଣ ଜରିଆରେ ଚୁଲା ତିଆରିକି ତାକୁ ରୋଷେଇପତ୍ର କରିକି ଆମେ ଖାଇବା କରୁଛୁ। ସେମାନେ କହିଲେ ଯେ ଆଉ ତୁମେ ଖାଇବା କରୁଥାଅ, କିଛି ପଇସା ଆମେ ଆପଣମାନଙ୍କୁ ଦେବୁ। ଏତିକି କହିଦେଇ ଫଟୋ ଫଟୋ ଉଠାଇକି ସେ ଯାଇଛନ୍ତି। ବାକି ରହିଲା ଆମ ପଞ୍ଚାୟତର ଅଙ୍ଗନବାଡ଼ି ତରଫରୁ ଆମର ମେଡ଼ିସିନ ୱାରେସ ସବୁ ବର୍ତ୍ତମାନ ଆଣିକି ସେମାନେ ବି ଏଠିକି ଦେଖାଶୁଣା କରିକି ଦେଇକି ଯାଇଛନ୍ତି। ଆପଣ କେତେଜଣ ଏଠିକି ବର୍ତ୍ତମାନ ଆପଣଙ୍କ ଗାଁରେ କେତେଜଣ ଆସିକି ଅଛନ୍ତି? ଆଜ୍ଞା, ଆମେ 20-25 ଲୋକ ଆସିକି ଅଛୁ। ଲୋକ ବି ଆହୁରି ବି ସନ୍ଧ୍ୟା ସୁଦ୍ଧା ବି ଆହୁରି ଆସୁଛନ୍ତି ଲୋକ ବାହାରିକି ଆମର ସେଠୁ। ବର୍ତ୍ତମାନ ଏମିତି ସବୁ ଲୋକ ଆମେ ଅଛୁ ଏଠି ଆଉ। ହଁ, ନିଶ୍ଚିନ୍ତ ରୂପେ ଯେମିତି କହୁଥିଲେ କି 20-25 ଜଣ ବର୍ତ୍ତମାନ ସୁଦ୍ଧା ଆସିକି ଅଛନ୍ତି, ଆଉ ସନ୍ଧ୍ୟା ଯେତେ ସମୟ ଯେତେ ଗଡ଼ି ଗଡ଼ି ଯିବ, ବୋଧ ହୁଏ ଲୋକ ସଂଖ୍ୟା ଏଇ ବାତ୍ୟା ଆଶ୍ରୟସ୍ଥଳରେ ବଢ଼ି ବଢ଼ି ଚାଲିବ, ତ ଆମେ ସିଧାସଳଖ ଜଣେ ମା ଅଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ଦେବା। ମା, ଆପଣଙ୍କର ପରିବାରରୁ କିଏ କିଏ ସବୁ ଆସିଛନ୍ତି? ମା ଆମର ଜଣେ ପ୍ରତିକ୍ରିୟା ଦେବେ, ତ କ'ଣ କିଏ ପରିବାରରୁ ଆସିଛନ୍ତି? ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ପରିବାର ଏଠାରେ ଆସିକି ଅଛନ୍ତି। ଯେମିତି କହୁଥିଲେ କି 20-25 ଜଣ ଆସିକି ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସମୟ ଯେତେ ବଢ଼ି ବଢ଼ି ଚାଲିବ, ବୋଧ ହୁଏ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଆପଣମାନଙ୍କୁ ଯେମିତି ଦେଖାଉଥିଲେ କିଛି ମେଡ଼ିସିନ ମହଜୁଦ ରହିଛି ଅଙ୍ଗନବାଡ଼ି ତରଫରୁ ଏବଂ ପ୍ରଶାସନ ତରଫରୁ, ଯେମିତି ଆମକୁ କହୁଥିଲେ ସବୁ ବ୍ୟବସ୍ଥା ମଧ୍ୟ କରାଯିବ, କାହିଁକି ନା ଯେଉଁ ବାତ୍ୟା ଦାନାକୁ ନେଇ ଉପକୂଳ ରୂପାନ୍ତ ପର୍ଯ୍ୟନ୍ତ ସବୁଆଡ଼େ ପ୍ରଶାସନ ସମସ୍ତଙ୍କୁ ଦିଗରେ ଗୁରୁତ୍ୱ ଦେଇଛନ୍ତି, ତ ଲୋକମାନଙ୍କ କିଛି ସୁବିଧାରେ ସବୁଠି ରହିବେ। କାରଣ ଆଉ ଆଜି ରାତି କିମ୍ବା 25 ସକାଳୁ ସୁଦ୍ଧା ଯାହା ସୂଚନା ରହିଛି ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ପୁରା ଆଉ ମାତ୍ର 210 କିଲୋମିଟର ଦୂରରେ ରହିଛି ଆମର ପାରାଦ୍ୱୀପ ଠାରୁ, ଆଉ ଯଦି ଦେଖିବା ଧାବା ଠାରୁ 290 କିଲୋମିଟର ଦୂରରେ ରହିଛି। ଯେତେ ସମୟ ବଢ଼ି ବଢ଼ି ଚାଲିବ ଲୋକମାନଙ୍କର ହୃତ୍ପନ୍ଦନ ସେତେ ବଢ଼ି ବଢ଼ି ଚାଲିବ, କାହିଁକି ନା ଲୋକମାନେ ଯେଉଁ ଯଦି କହିବା ଏଇ ପର୍ଟିକୁଲାର ସାତପଡ଼ାରେ ଯେଉଁ 2019 ଫନି ବାତ୍ୟା ପୁରା ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଦୁଃଖ ଲେଖି ନଥିବା ବେଳେ ବର୍ତ୍ତମାନ ଯେଉଁ ବାତ୍ୟା ଦାନାକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି। ଯଦି ବା କିଛି ସମ୍ଭାବନା ଥିଲା ପୁରୀ ଏବଂ ଆମର ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତାହା ତ କେଉଁଠି ନା କେଉଁଠି ଟଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଯେତେ ସମୟ ବଢ଼ି ବଢ଼ି ଚାଲିବ ବୋଧେ ପବନର ବେଗ ଯାହା ପାଣିପାଗ ସୂଚନା ରହିଛି 80-90 କିଲୋମିଟର ପବନ ବହିବ, ସେଥିପାଇଁ ଲୋକମାନେ ଗୋଟାଏ ପରେ ଗୋଟାଏ ସୁରକ୍ଷିତ ନିଜକୁ ସୁରକ୍ଷା ମନେ କରିବା ପାଇଁ ତ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ମହଜୁଦ ଅଛନ୍ତି। ବ୍ରହ୍ମଗିରି ପ୍ରଶାନ୍ତ ଦାସ, MBS TV।